କେମିତି ମିଳିବା ଦରକାର ଆମକୁ ଚିରା ପୁଅ ଯାଇଛି ସେମିତି ହସ ଘୁଚିର ପୁଅ ଏଇଠି ଆସିବ ଯାଜପୁର ଦାନଗଦୀ ବ୍ଲକ ମାନପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଗାଁରେ ଜଣେ ଶିଶୁକୁ ସାପ କାମୁଡ଼ିବା ପରେ ସାପକୁ କାବୁ କରି ତାକୁ ପୂଜା କରୁଥିଲେ ଗ୍ରାମବାସୀ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗାଁରେ ପହଞ୍ଚି ସାପକୁ ଉଦ୍ଧାର କରିବାକୁ ଉଦ୍ୟମ କଲାବେଳେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ସେପଟେ ସର୍ପାଘାତରେ ଗୁରୁତର ଶିଶୁ କଟକରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଶେଷରେ ସାପଟିକୁ ଉଦ୍ଧାର କରିଛନ୍ତି ହେଲ୍ପଲାଇନ୍ ସଦସ୍ୟ। ବିଶ୍ୱାସ ଯେ କି ଆମେ ସାପ ଯଦି ଆମେ ଦେଇଦେବୁ ତାହେଲେ ପିଲାର କ୍ଷତି ହେବ, ତେଣୁ ସେଇ ଅନ୍ଧବିଶ୍ୱାସକୁ ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ କିପରି ପ୍ରତିହତ କରିହେବ ଏବଂ ତାଙ୍କୁ ବୁଝେଇ ହେବ ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କ ମଧ୍ୟରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଲୁ। ଆଉ ମୁଁ କହିଲି ବନ୍ୟପ୍ରାଣୀକୁ ଯଦି ଆମେ ଘରେ ରଖିବା ଜୋରଜବରଦସ୍ତ ଆଇନ ଅନୁସାରେ ଅପରାଧ, ଏବଂ ତାକୁ ସେ ସ୍ୱୀକାର କଲେ ଏବଂ ବନ ବିଭାଗ ସମ୍ମୁଖରେ ଆମକୁ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମେ ତାକୁ ରେସ୍କ୍ୟୁ କରିଛୁ। ଏ ସାପ ସେକ୍ ନାଇଁରୁ ଆମେ ଡାକିକିରି ଯାହା ହେଉ ଆମକୁ ଡାକିକିରି ଆଣିଛନ୍ତି, ଏଠୁ ଉଦ୍ଧାର କରାହେଇଛି। ସେକ୍ ନାଇଁରୁ ଆମେ ଜଙ୍ଗଲରେ ଯାଇକି ଛାଡ଼ିବୁ, ବିଶେଷ ସୁରକ୍ଷିତରେ ତାକୁ ଛାଡ଼ିକିରି ଜଙ୍ଗଲରେ ରଖିବୁ। ଏ ସାପର କଣ୍ଡିସନ? ଏ କଣ୍ଡିସନ ଭଲ ଉପରେ ଆସିଛି, ଆଉ ଗୋଟେ ଦିନ ରହିଥିଲେ ସେ ଅବସ୍ଥା ବାର ଆସ ଯାହା ହେଉ ଭଲ ଅଛି। ଏଣିକି ନାଗ ସାପ ଯେହେତୁ ବିଷାକ୍ତ ସାପ ତାକୁ ଭଲରେ ଭଲ ଧରା ହେଇଛି, ଭଲ ହେଇ ତାକୁ ଅଛି ଆଉ କଣ୍ଡିସନ।